ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ହର୍ବାଲ୍ କେୟାରରେ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ଆପଣ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କୁ ନବଜାତ ଶିଶୁଙ୍କୁ ହେଉଥିବା କାମଳ ବା ଜଣ୍ଡିସ୍ ବିଷୟରେ ବତେଇବି। ନବଜାତ ଶିଶୁଙ୍କୁ ମୁଖ୍ୟତଃ ଦୁଇ ପ୍ରକାର ଜଣ୍ଡିସ୍ ହୋଇଥାଏ, ଗୋଟେ ସାମାନ୍ୟ ଏବଂ ଆଉ ଗୋଟେ ଅସାମାନ୍ୟ। ମେଡ଼ିକାଲ ସାଇନ୍ସ ଏହା କହୁଛି ଯେ ବିଲିରୁବିନ୍ ନାମକ ଏକ ପଦାର୍ଥ ଆମ ଶରୀରରେ ଅଛି। ତା'ର ଲେବଲ୍ ଅଧିକ ହେବାରୁ ଆମ ଦେହରେ ହଳଦିଆ ରଙ୍ଗ ପଡ଼ିଯାଇଥାଏ। ବଡ଼ିରେ ଯେଉଁ ରୋହିତ ରକ୍ତ କଣିକା ଥାଏ, ତାକୁ ଭାଙ୍ଗି ବିଲିରୁବିନ୍ ବଢ଼ିଥାଏ, ବନିଥାଏ। ଏଥିପାଇଁ ଆମକୁ ଜଣ୍ଡିସ୍ ହୋଇଥାଏ। ବଡ଼ ପିଲାଙ୍କର ବି ବିଲିରୁବିନ୍ ବନିଥାଏ, କିନ୍ତୁ ଆମ ଲିଭର ଏହାକୁ ୟୁରିନ୍ ସାହାଯ୍ୟରେ ବାହାର କରିଦେଇଥାଏ। କିନ୍ତୁ ନବଜାତ ଶିଶୁଙ୍କର ଲିଭର ପୁରା ମାତ୍ରାରେ ମେଚ୍ୟୁର୍ ହୋଇନଥାଏ, ତେଣୁ ସେମାନଙ୍କ ଶରୀରରେ ବିଲିରୁବିନ୍ର ମାତ୍ରା ବଢ଼ିଯାଇଥାଏ। କିନ୍ତୁ ଖୁସିର କଥା ଏଇଆ ଯେ ନବଜାତ ଶିଶୁକୁ ପ୍ରାୟତଃ ଜଣ୍ଡିସ୍ ହୋଇଥାଏ ଏବଂ ତାହା ଆପେ ଆପେ ଠିକ୍ ହୋଇଥାଏ। ଯେମିତି ଶିଶୁ ଧୀରେ ଧୀରେ ବଡ଼ ହୋଇଥାଏ, ତା'ର ଲିଭର ଡେଭଲପ୍ ହୋଇଥାଏ ଏବଂ ବିଲିରୁବିନ୍ ଧୀରେ ଧୀରେ ୟୁରିନ୍ ଦେଇ ପାସ୍ କରିବା ଷ୍ଟାର୍ଟ କରିଦେଇଥାଏ, ଯାହାଦ୍ୱାରା କି ଜଣ୍ଡିସ୍ ଠିକ୍ ହୋଇଯାଇଥାଏ। କିନ୍ତୁ ଜଣ୍ଡିସ୍ କେଉଁ ଲେଭେଲରେ ଅଛି, ତାହା ନିହାତି ଜାଣିବା ଓ ସତର୍କ ହେବା ନିହାତି ଦରକାର। ଦେଖନ୍ତୁ, ସାଧାରଣତଃ ଶିଶୁଠାରେ ଯେଉଁ ଜଣ୍ଡିସ୍ ହୁଏ, ତାହା 2ରୁ 3 ସପ୍ତାହ ମଧ୍ୟରେ ଠିକ୍ ହୋଇଥାଏ। ଯଦି ବେଶୀ ଦିନ ରହେ, ତ ଏହା ଅନ୍ୟ କିଛି ଅସୁବିଧା ମଧ୍ୟ ଶରୀରରେ କରାଇଥାଏ। ବିଲିରୁବିନ୍ର ମାତ୍ରା ଶିଶୁର ଦେହରେ ଅଧିକ ରହିଲେ ଏହା ଆଗକୁ ଯାଇ ସେରେବ୍ରାଲ୍ ପାଲସି ପରି ଖତରନାକ ବେମାରର ରୂପ ନେଇଥାଏ। ତେଣୁ ଏହାକୁ ମନିଟର କରିବା ନିହାତି ଆବଶ୍ୟକ। ତେଣୁ ଡକ୍ଟରମାନେ ମଧ୍ୟ ଏହା ରେକମେଣ୍ଡ କରିଥାନ୍ତି ଯେ ଡିସଚାର୍ଜ କରିବା ଆଗରୁ 8ରୁ 12 ଘଣ୍ଟା ମଧ୍ୟରେ ନିଶ୍ଚୟ ଶିଶୁର ଟେଷ୍ଟ କରାଯାଇଥାଏ କି ଶିଶୁକୁ ଜଣ୍ଡିସ୍ ଅଛି କି ନାହିଁ। ଏବେ ଆପଣମାନେ ଭାବୁଥିବେ କି ଏହାର କାରଣ କ'ଣ? ଷ୍ଟଡି ହିସାବରେ ପ୍ରି ମେଚ୍યોର ଶିଶୁକୁ ଏହା ହେବାର ବେଶୀ ଚାନ୍ସ ଥାଏ। ଏହା ଛଡ଼ା ଯେଉଁ ଶିଶୁ ଠିକ୍ ଭାବେ ସ୍ତନ୍ୟପାନ କରିପାରେ ନାହିଁ, ତାକୁ ମଧ୍ୟ ହୋଇଥାଏ, କାରଣ ମା କ୍ଷୀର ପ୍ରଚୁର ମାତ୍ରାରେ ପ୍ରଡ୍ୟୁସ୍ ହୋଇପାରିନଥାଏ। ଆଉ ଗୋଟେ କାରଣ ଏହା ଯେ ମା ଓ ଶିଶୁର ବ୍ଲଡ଼ ଗ୍ରୁପ୍ ଅଲଗା ହେଲେ ମଧ୍ୟ ଶିଶୁକୁ ଜଣ୍ଡିସ୍ ହେବାର ଚାନ୍ସ ରହିଥାଏ। ଏବେ ଆମେ କିପରି ଜାଣିବା କି ଶିଶୁକୁ ଜଣ୍ଡିସ୍ ଅଛି କି ନାହିଁ? ଆମେ ଆଙ୍ଗୁଠି ସାହାଯ୍ୟରେ ଶିଶୁର ନାକକୁ ଦବେଇକି ଦେଖିବା। ଦବେଇବା ଫଳରେ ନାକ ଯଦି ହଳଦିଆ ହୋଇଯାଇଥାଏ, ତେଣୁ ତେବେ ଶିଶୁକୁ ଜଣ୍ଡିସ୍ ଅଛି। ତେବେ ତାହା ସାମାନ୍ୟ କି ଅସାମାନ୍ୟ, ତାହା ଆମକୁ ଡାକ୍ତରକୁ ଦେଖାଇବାକୁ ପଡ଼ିବ। ଯଦି ଆପଣଙ୍କୁ ଜଣାପଡ଼େ କି ଆପଣଙ୍କ ଶିଶୁକୁ ଜଣ୍ଡିସ୍ ହୋଇଛି, ଶିଶୁକୁ ନିୟମିତ ମା କ୍ଷୀର ଦିଅନ୍ତୁ। ଶିଶୁ ଯେତେ ମଳମୂତ୍ର କରିବ, ସେଥିରେ ତା'ର ଠିକ୍ ହୋଇଯିବ। ଏବଂ ମାର୍କେଟରେ ଏକ ମଲ୍ଟିଭିଟାମିନ୍ ଟାବଲେଟ୍ ଆସେ, ତାହା ଦିନରେ ଦୁଇଥର ଦେଲେ ମଧ୍ୟ ଠିକ୍ ହୋଇଥାଏ। ଏହା କୌଣସି ମେଡ଼ିସିନ୍ ନୁହେଁ, ଏହା ଭିଟାମିନ୍ ଅଟେ। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଯେଉଁଥିରେ ଶିଶୁ ବହୁତ ଜଲ୍ଦି ଠିକ୍ ହୋଇଯିବ। ମଝି ମଝିରେ ଚେକ୍ କରିବେ, ନାକ, ହାତ, ଗୋଡ଼ ଦବେଇ ଦେଖିବେ ଜଣ୍ଡିସ୍ ଅଛି କି ନାହିଁ ଏବଂ ଶିଶୁକୁ ଟିକେ ସକାଳର ସୂର୍ଯ୍ୟ କିରଣରେ ବୁଲାନ୍ତୁ। ଏବେ କହିବି ଅସାମାନ୍ୟ ଜଣ୍ଡିସ୍ ବିଷୟରେ। ଯଦି ଆପଣଙ୍କ ଶିଶୁର ହାତ, ଗୋଡ଼, ଆଖି ହଳଦିଆ ପଡ଼ିଛି ଏବଂ ଏହା ସହିତ ଶିଶୁକୁ ଜ୍ୱର ହେଉଛି, ଶିଶୁ ଖାଇବା ପିଇବା ବନ୍ଦ କରିଦେଉଛି ଏବଂ ବାରମ୍ବାର କାନ୍ଦେ, ତେବେ ଶିଶୁକୁ ଅସାମାନ୍ୟ ଜଣ୍ଡିସ୍ ହୋଇଛି। ଯଦି ଜନ୍ମରୁ 24 ଘଣ୍ଟା ଭିତରେ ଶିଶୁକୁ ଜଣ୍ଡିସ୍ ହୁଏ, ତେବେ ତାହା ମଧ୍ୟ ଅସାମାନ୍ୟ ଅଟେ। ଯଦି ଶିଶୁର ଜଣ୍ଡିସ୍ 3 ସପ୍ତାହ ହୋଇଥିବ ଏବଂ 3 ସପ୍ତାହ ଠାରୁ ଅଧିକ ହୋଇଥିବ ଏବଂ ତାହା ଠିକ୍ ହେଉନଥିବ, ତାହା ମଧ୍ୟ ଅସାମାନ୍ୟ ଅଟେ। ସାମାନ୍ୟ ଜଣ୍ଡିସ୍ 2 ସପ୍ତାହରେ ଠିକ୍ ହୋଇଥାଏ। ଯଦି 3 ସପ୍ତାହରୁ ଅଧିକ ହୁଏ ଏବଂ 24 ଘଣ୍ଟା ଭିତରେ ହୁଏ ଏହିସବୁ ଏବଂ ଏହିସବୁ ଲକ୍ଷଣ ଶିଶୁଠାରେ ଦେଖାଗଲେ ତାହା ଅସାମାନ୍ୟ ଅଟେ। ତୁରନ୍ତ ହିଁ ଆପଣ ଡାକ୍ତରଙ୍କୁ ନେଇ ଦେଖାନ୍ତୁ ଏବଂ ଚିକିତ୍ସାରେ ତାହା ଠିକ୍ ହୋଇଯିବ। ମୁଁ ଆଶା କରେ କି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.